ମହାଭାରତୀୟ ଚେତନାରେ ଭଗବାନ ଶ୍ରୀକୃଷ୍ଣ ଏକ ଅନନ୍ୟ ଚରିତ୍ର। ଅନେକ ଅଲୌକିକ ଲୀଳାର ଅଧିକାରୀ ବୋଲି ହିଁ ସେ ଲୀଳା ପୁରୁଷୋତ୍ତମ। ତାଙ୍କର ଜନ୍ମ ଭୟଙ୍କର ଅନ୍ଧକାର ପକ୍ଷରେ ବର୍ଷା ବିଧୌତ ରଜନୀରେ, ତଥାପି ତାଙ୍କର ଜନ୍ମ ମାତ୍ରେ ହିଁ ପୃଥିବୀରେ ପ୍ରକାଶ ବିଦ୍ୟମାନ ହୋଇଥିଲା। ସେଇଥିପାଇଁ ବୋଧହୁଏ ଭାଗବତକାର ମହାତ୍ମା ଜଗନ୍ନାଥ କହିଛନ୍ତି, ଆକାଶେ ଉଦି ନିଶାକର ଗୋବିନ୍ଦ ଉଦରୁ ବାହାର। କୃଷ୍ଣଙ୍କ ଜନ୍ମ ହିଁ ତତ୍କାଳୀନ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଥିଲା ପ୍ରଥମ ଶଙ୍ଖନାଦ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଏକ ବିଶେଷ ଉପସ୍ଥାପନା, ଶ୍ରୀକୃଷ୍ଣ ଭଗବାନ କାହିଁକି, ଆଲେଖ୍ୟ ହରିହର ତ୍ରିପାଠୀ। କୃଷ୍ଣ ଯେତେ ଦେବତା ନଥିଲେ ତତୋଧିକ ଥିଲେ ମହାନ ମାନବୀୟ ଚେତନାର ବାର୍ତ୍ତାବହ। ସବଳ ଉପରେ ଦୁର୍ବଳର ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦର ପ୍ରତୀକ ଥିଲେ ଭଗବାନ ଶ୍ରୀକୃଷ୍ଣ। ପୌରାଣିକ କଥାବସ୍ତୁ କହେ, କଂସର ଅତ୍ୟାଚାରରେ ଧରାପୃଷ୍ଠରେ ଆତଜାତ ସମସ୍ତ ଜୀବ ତ୍ରାହି ତ୍ରାହି ଡାକଦେଲେ। କଂସ ଥିଲା ମାନବିକତାର ଶତ୍ରୁ। କେବଳ ଋଷିମୁନିମାନଙ୍କର ଯଜ୍ଞ ଧ୍ୱଂସ କରିବା ବା ବ୍ରାହ୍ମଣମାନଙ୍କୁ ଅତ୍ୟାଚାର କରିବା ନୁହେଁ, ବରଂ ସାଧାରଣ ଲୋକଙ୍କୁ ଜୀବିକା ନିର୍ବାହ ନିମନ୍ତେ ସୁଯୋଗରୁ ବଞ୍ଚିତ କରିବା ତଥା ଅତି ନିର୍ଦ୍ଦୟ ଭାବେ ଜୀବଜନ୍ତୁ ପଶୁପକ୍ଷୀମାନଙ୍କୁ ହତ୍ୟା କରିବା ପରି ପାପ କାର୍ଯ୍ୟରେ ଲିପ୍ତ ଥିଲା। କଂସ ଓ ତାର ଅନୁଚର ଅସୁର ବର୍ଗଙ୍କୁ ବଧ କରି ଜୀବମାନଙ୍କୁ ଆସୁରିକ ଅତ୍ୟାଚାରରୁ ମୁକ୍ତି ଦେବା ନିମନ୍ତେ ଧରାପୃଷ୍ଠରେ ଜନ୍ମ ନେଲେ ଭଗବାନ ଏକ ଭୟଙ୍କର ନିଶାର୍ଦ୍ଧରେ, ରାଜା କଂସର ବନ୍ଦିଶାଳରେ। କୃଷ୍ଣଙ୍କର ଜନ୍ମ ଯେତିକି ରହସ୍ୟମୟ, ତାଙ୍କର କାର୍ଯ୍ୟକଳାପ ତତୋଧିକ ରହସ୍ୟପୂର୍ଣ୍ଣ। ସାମ୍ପ୍ରତିକ ସମାଜ ପରିପ୍ରେକ୍ଷୀରେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ହିଁ ମାନବ ସମାଜର ଉତ୍ତରଣ ନିମନ୍ତେ ସର୍ବାଧିକ ଅନୁକରଣୀୟ। ଶ୍ରୀକୃଷ୍ଣ ଥିଲେ ପ୍ରକୃତି ଉପାସକ। ଆଜିର ସମୟରେ ପ୍ରକୃତିର ସୁରକ୍ଷା ଲାଗି ଅନେକ କିଛି କାର୍ଯ୍ୟ କରାଯାଉଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ ଏସବୁର ପ୍ରବର୍ତ୍ତକ। ଅତି ପିଲାବେଳୁ ସେ ଅଦୃଶ୍ୟ ଦେବତା ଇନ୍ଦ୍ରର ପୂଜା ବଦଳରେ ଗୋପପୁରବାସୀଙ୍କ ନିମନ୍ତେ ବରଦାନ ସାଜିଥିବା ଗିରି ଗୋବର୍ଦ୍ଧନର ଉପାସନା କରିବାକୁ ଲୋକମାନଙ୍କୁ ବୁଝାଇଥିଲେ। ଆଧୁନିକ ମଣିଷ ନିଜର ସ୍ୱାର୍ଥ ନିମନ୍ତେ ବୃକ୍ଷ କାଟି ଚାଲିଛି, ପାହାଡ଼ ଖୋଳି ପ୍ରକୃତିକୁ ଧ୍ୱଂସ କରି ଚାଲିଛି, ହେଲେ ଭଗବାନ ଶ୍ରୀକୃଷ୍ଣ ଥିଲେ ଏସବୁର ସୁରକ୍ଷାକର୍ତ୍ତା। କାଳିୟନାଗର ଅତ୍ୟାଚାରରୁ କାଳିନ୍ଦୀ ହ୍ରଦକୁ ବିମୁକ୍ତ କରି ସେ ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରିଥିଲେ। ଯମୁନା ଥିଲା ତାଙ୍କର ପ୍ରିୟତମ ନଦୀ। ହେଲେ ଆଜି କେବଳ ଯମୁନା ବା କାଳିନ୍ଦୀ ପରି ହ୍ରଦ ନୁହେଁ, ଭାରତର ପ୍ରତିଟି ନଦୀ ମଣିଷର ଅତ୍ୟାଚାରରେ ବିଷାକ୍ତ ଓ ପ୍ରଦୂଷିତ। କୃଷ୍ଣ ଏସବୁର ତୀବ୍ର ବିରୋଧ କରିଥିଲେ। କୃଷ୍ଣ ଗୋମାତାଙ୍କର ସେବା କରୁଥିଲେ। ସେମାନଙ୍କୁ ଆନନ୍ଦ ମନରେ ବୃନ୍ଦାବନର ତୃଣାଚ୍ଛାଦିତ ପ୍ରାନ୍ତରରେ ଚରାଉଥିଲେ, ସେମାନଙ୍କ ଯତ୍ନ ନେଉଥିଲେ, ଆଉ ନିଜର ମାତାତୁଲ୍ୟ ସେବା କରୁଥିଲେ। କୃଷ୍ଣ ହିଁ ପ୍ରଚାର କରିଥିଲେ ଆତ୍ମନିର୍ଭରଶୀଳ ହେବାର ବାର୍ତ୍ତା। କୃଷି ଗୋପାଳନ ଯେ କେବଳ ଏ ଦେଶକୁ ସମୃଦ୍ଧି ଦିଗରେ ନେଇପାରିବ, ତାହା ତାଙ୍କର ଚରିତ୍ରରୁ ହିଁ ଶିକ୍ଷା ମିଳେ। ସେଇଥିପାଇଁ କୃଷ୍ଣ ଭଗବାନ ଅଘା ବକା ତୃଣା ବା ଶକଟାକୁ ବଧ କରିଥିବା ଯୋଗୁଁ ସେ ଭଗବାନ ନୁହନ୍ତି। କୃଷ୍ଣ ନିଜେ ଅଲୌକିକତା କରୁଥିଲେ ବି ଅଲୌକିକ ଭାବେ କୌଣସି ସଫଳତାର ପକ୍ଷପାତି ନଥିଲେ। ସେ ହିଁ ଥିଲେ କର୍ମଯୁଗର ସର୍ବଶ୍ରେଷ୍ଠ ପ୍ରବକ୍ତା। କୃଷ୍ଣ କହିଥିଲେ, କର୍ମକୁ ଉତ୍ତମ ରୂପେ ଓ ଦକ୍ଷତାର ସହିତ କରିବା ଉଚିତ। କର୍ମଫଳ ପରିତ୍ୟାଗ କରିବାକୁ କହିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା, କର୍ମୀ ଫଳ ସମ୍ବନ୍ଧୀୟ ସ୍ୱପ୍ନ ଚିନ୍ତାରେ ତାର ଅଳ୍ପ ବହୁତ ସମୟ ଓ ଶକ୍ତି ଅବଶ୍ୟ ବ୍ୟୟିତ କରେ, କିନ୍ତୁ ଫଳ ଇଚ୍ଛା ରହିତ ପୁରୁଷର ପ୍ରତିକ୍ଷଣ ଓ ସମୁଦାୟ ଶକ୍ତି କର୍ମରେ ଲାଗିଥାଏ। ସେଇଥିଲାଗି ସେ କହିଥିଲେ, ପ୍ରକୃତିର ପ୍ରତିଟି ଉପାଦାନକୁ ନିରୀକ୍ଷଣ କରିବା ନିମିତ୍ତ ନଦୀକୁ ଦେଖ, ନଦୀର ଅବକାଶ ନାହିଁ, ପବନର ବିଶ୍ରାମ ନାହିଁ, ସୂର୍ଯ୍ୟ ସର୍ବଦା ପ୍ରଜ୍ୱଳିତ ହେବାଟି ଜାଣେ। ସେହିପରି ନିଷ୍କାମ କର୍ତ୍ତା କେବଳ ସତତ ସେବା ଆଉ କର୍ମକୁ ହିଁ ଜାଣେ। କୃଷ୍ଣ ହିଁ କହିଥିଲେ, କର୍ମରେ ଯେଉଁ ଆନନ୍ଦ ଅଛି ତାହା ତାର ଫଳରେ ନାହିଁ। ନିଜର କର୍ମ କରୁ କରୁ ଯେଉଁ ଏକ ପ୍ରକାରର ତନ୍ମୟତା ଆସିଯାଏ, ତାହା ହିଁ
ଆନନ୍ଦର ସ୍ରୋତ। ଚିତ୍ରକରକୁ କୁହ ଚିତ୍ର ଆଙ୍କ ନାହିଁ, ତା ବଦଳରେ ତୁମର ଯେତେ ଇଚ୍ଛା ସେତେ ପଇସା ନିଅ, ସେ ତାହା ମାନିବ ନାହିଁ। ଚାଷୀକୁ କୁହନ୍ତୁ ବିଲକୁ ଯାଅ ନାହିଁ, ଗାଈ ଚରାଅ ନାହିଁ, ପାଣି ବୁହ ନାହିଁ, ତୁମେ ଯେତେ ଚାହିଁବ ସେତେ ଫସଲ ତୁମକୁ ଦେଇଦେବା। ସେ ଯଦି ସଚ୍ଚା ଚାଷୀଟେ ହୋଇଥିବ ତେବେ ସେ ଏ କାରବାର ପସନ୍ଦ କରିବ ନାହିଁ। ଚାଷୀ ସକାଳେ ବିଲକୁ ଯାଏ, ସୂର୍ଯ୍ୟନାରାୟଣ ତାକୁ ଅଭ୍ୟର୍ଥନା କରନ୍ତି, ପକ୍ଷୀ ତା ପାଇଁ ଗୀତ ଗାଆନ୍ତି, ଗାଈ ବଳଦ ତା ଚାରିପାଖେ ଘେରି ଯାଆନ୍ତି। ସେ ସ୍ନେହରେ ସେମାନଙ୍କୁ ଆଉଁସେ, ଯେଉଁ ଗଛ ବୃକ୍ଷ ଲଗାଇଥାଏ ତାକୁ ଆଖି ପୂରାଇ ଦେଖେ, ସେମାନଙ୍କର ଯତ୍ନ ନିଏ, ସେଥିରେ ପାଣି ଦିଏ। ଏସବୁ କାମରେ ସାତ୍ୱିକ ଆନନ୍ଦ ଅଛି। ଏହି ଆନନ୍ଦ ହିଁ ସେ କର୍ମର ପ୍ରଧାନ ଓ ଯଥାର୍ଥ ଫଳ। ଏହା ତୁଳନାରେ ବାହ୍ୟ ଫଳ ଅତି ଗୌଣ। କେବଳ ଶ୍ରୀକୃଷ୍ଣ ହିଁ ସୃଷ୍ଟିର ଏକମାତ୍ର ପୁରୁଷ ଥିଲେ ଯିଏ ଏଭଳି କର୍ମତତ୍ତ୍ୱର ଥିଲେ ପ୍ରବଚକ, ସେଇଥିପାଇଁ ସେ ଭଗବାନ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଧରାବତରଣ ଦିବସ। ସବୁଆଡ଼େ ଆନନ୍ଦ, ଉତ୍ସାହ ଆଉ ଉଦ୍ଦୀପନା। ଏହି ଆନନ୍ଦ ଉତ୍ସାହ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବାହନ କରାଯାଉଛି। ସବୁଆଡ଼େ ଶୁଭୁଛି କୃଷ୍ଣ ନାମ, ସବୁଆଡ଼େ ଶୁଭୁଛି କୃଷ୍ଣଧ୍ୱନି। ଭଗବାନ ଶ୍ରୀକୃଷ୍ଣଙ୍କ ଧରାବତରଣ ଦିବସରେ ଉପବାସ କରିବା, ଦିନଭରି ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବା, ମନ୍ଦିରରେ ହଜାର ହଜାର ପ୍ରଦୀପ ଜାଳି ମନ୍ଦିରକୁ ପ୍ରଦୂଷିତ କରିବା ଅପେକ୍ଷା, ଆଜିର ମଣିଷ କେବଳ ଭଗବାନଙ୍କର ଚେତନା, ଶ୍ରୀକୃଷ୍ଣଙ୍କର ଚେତନା, ଶ୍ରୀକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉ, ସମଗ୍ର ସଂସାରରେ ଅନୁରଣିତ ହେଉ ଶ୍ରୀକୃଷ୍ଣଙ୍କର ବାଣୀ। ମଣିଷ ଆତ୍ମସମୀକ୍ଷା କରୁ, ଶ୍ରୀକୃଷ୍ଣଙ୍କ ଚରିତ୍ରର ପ୍ରତିଟି ମହାନ ଦିଗକୁ ଅନୁଶୀଳନ କରୁ। କେମିତି ଥିଲା ଭଗବାନଙ୍କର ଚରିତ୍ର, ନିଜେ ସବୁ କରି ମଧ୍ୟ ତାହାର ଫଳ ସେ ନେବାକୁ କେବେ ହେଲେ ଚାହିଁନାହାନ୍ତି। କେବେ ହେଲେ କ୍ଷମତାର ସିଂହାସନରେ ଅଧିଷ୍ଠିତ ହୋଇ ସେ କ୍ଷମତାର ମଧୁ ପାନ କରିବାକୁ ଇଚ୍ଛା କରିନାହାନ୍ତି। ପ୍ରତ୍ୟେକ କର୍ମର ପଛରେ ରହି ସେ ଥିଲେ ପ୍ରକୃତ କର୍ମଯୋଗୀ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଆଦର୍ଶକୁ ଆମେ ଯଦି ଗ୍ରହଣ କରିବା, ଏଇ ଆଦର୍ଶର ପଥେ ପଥେ ଆମେ ଯଦି ଚାଲିବା, ତାହା ହିଁ ହେବ ତାଙ୍କ ପ୍ରତି ସର୍ବୋତ୍କୃଷ୍ଟ ଶ୍ରଦ୍ଧା ନିବେଦନ। କେବଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବାଣୀ ଉଚ୍ଚାରଣ କଲେ ହେବ ନାହିଁ, ଶ୍ରୀକୃଷ୍ଣଙ୍କୁ ଭଗବାନ ମାନି ତାଙ୍କର ପ୍ରଦର୍ଶିତ ମାର୍ଗରେ ଚାଲିବାକୁ ହେବ। ଜୟ ଶ୍ରୀକୃଷ୍ଣ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏହି ଉପସ୍ଥାପନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।